ମା ରାସ୍ତାଟା ବାସ୍ତବ କ୍ଷେତ୍ରରେ ମରଣଯନ୍ତା ପାଲଟିଛି। ମୁଁ ଏଇ ବିଷୟ ନେଇକରି ଚିଫ୍ ଇଞ୍ଜିନିୟରଠୁ ଆରମ୍ଭ କରି, ଇଆଇସିଠୁ ଆରମ୍ଭ କରି ବିଭିନ୍ନ ସମୟରେ ଆଲୋଚନା କରିଛି। ତା ସହିତ ଆଲୋଚନା ପରେ ସରକାର ଗୋଟେ ଇଏ ଏସି ଗୋଟେ ଚିଠି କଲେ, ଦିନକୁ 1 ଲକ୍ଷ ଟଙ୍କା ଲେଖାଏଁ ଜରିମାନା ପଡ଼ିବ। କଣ୍ଟ୍ରାକ୍ଟର ଉପରେ। କଣ୍ଟ୍ରାକ୍ଟର ଉପରେ। କିନ୍ତୁ କଣ୍ଟ୍ରାକ୍ଟର ଚିଠି ହେବାର ମାସେ ହେଇଗଲା, ବର୍ତ୍ତମାନ ସାର୍ 2 କିଲୋମିଟରଠୁ 2-3 କିଲୋମିଟରଠୁ ଅଧିକ କରିନି। ସେଇଟା ଫେରେ ଠିକ୍ କାମ ବି ହେଇନି। ଆଜି ଗାତ ପକାଇଲେ ପରଦିନକୁ ବାହାରି ପଡ଼ୁଛି। ସେଇଠି ମୁଁ ଦୁଇଥର ଚିଠି କରିଥିଲି ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରକୁ ରିଭ୍ୟୁ କରିବା ପାଇଁ, ଅଫିସିଆଲି ରିଭ୍ୟୁ କରିବା ପାଇଁ। ଆଜି ଶେଷରେ ରିଭ୍ୟୁ କଲି। କଣ୍ଟ୍ରାକ୍ଟର ଯେହେତୁ ଆସିପାରୁନି, ତାର କ'ଣ ଦେହ ଅସୁସ୍ଥ ବୋଲିକିରି କରୁଛି, ମୁଁ ବାଧ୍ୟ ହେଇକିରି ତାଙ୍କର ପ୍ରୋଜେକ୍ଟ ମ୍ୟାନେଜରଙ୍କୁ ଡାକିକିରି ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରଙ୍କ ପାଖରେ ବସି ମିଟିଂ କଲି, ରିଭ୍ୟୁ କଲି। ତାଙ୍କୁ 8 ଦିନ ତାଙ୍କୁ ଟାଇମ୍ ଦିଆହେଇଛି। 8 ଦିନ ଭିତରେ ଯେକୌଣସି ପରିସ୍ଥିତିରେ ଜୟପୁରରୁ ବରିଗୁମା ଗାଡ଼ି ସ୍ମୁଥଲି ଯିବାର ଅଛି, ଲୋକ ହଇରାଣ ହରକତ ହେବାକୁ ହେବନି। ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସେ ଲିଖିତ ଭାବରେ ବି ଦେଇଛନ୍ତି, ଆମକୁ 8 ଦିନ ଭିତରେ କରିବୁ ବୋଲିକି ଲିଖିତ ଭାବରେ ବି ଦେଇଛନ୍ତି। ଏବଂ ଯଦି ନ ହୁଏ, ଠିକ୍ ଆସନ୍ତା ଆଜି ଦିନରେ ମୁଁ ପୁନର୍ବାର ରିଭ୍ୟୁ କରିବି ଏବଂ ନିଜେ କଣ୍ଟ୍ରାକ୍ଟରକୁ ଏବେ ମ୍ୟାଗଜିନ୍ର ମୋ ସାଙ୍ଗରେ ଯିବି ଦେଖିବା ପାଇଁ। ତା ଭିତରେ ମୁଁ ରିକ୍ୱେଷ୍ଟ କଲି ଆମର ଏସିଙ୍କି ବୋଇଲେ, ଆପଣ ଯେକୌଣସି ପ୍ରକାର କାଲି ପରଦିନ ଆସନ୍ତୁ। ସେ କାଲି ପ୍ରୋଗ୍ରାମ୍ କରିକି ବାହାରିବେ, ଆସିକି ଦେଖିବେ। ନିଶ୍ଚିତ ଭାବରେ ମୁଁ ଆଶା ବିଶ୍ୱାସ ରଖିଛି ଯେ ଏଇଟାକୁ ତ୍ୱରାନ୍ୱିତ ତାକୁ ମେଣ୍ଟେନାନ୍ସ କରିବେ। ତାଙ୍କର ଏଗ୍ରିମେଣ୍ଟରେ କ୍ଲଜ୍ 3.2ରେ ଲେଖା, 3ରେ ଲେଖା ହେଇଛି, ସେମାନେ ଡଷ୍ଟ ପାଇଁ, ଡଷ୍ଟ ଯେମିତି ନ ଉଠିବ ସେଇଥିପାଇଁ ଲେଖା ହେଇଛି। କାମ ସରିଲା ପର୍ଯ୍ୟନ୍ତ ତାଙ୍କେ ମେଣ୍ଟେନାନ୍ସ କରିବେ, ସେଇଥିପାଇଁ ବି ଲେଖା ହେଇଛି। କିନ୍ତୁ ସେ କଣ୍ଟ୍ରାକ୍ଟର କରୁନାହିଁ, ଯାହାଦ୍ୱାରା କି ଏଇଟା ସମସ୍ୟା ସୃଷ୍ଟି ହେଇଛି। ସେଥିପାଇଁ କଣ୍ଟ୍ରାକ୍ଟର ହାତରେ, କଣ୍ଟ୍ରାକ୍ଟରକୁ ଡାକିକିରି ମିଟିଂ କରାଗଲା। ନିଶ୍ଚିତ ଭାବରେ କରିବ ବୋଲି ଆଶା ରଖିଛି। ନହେଲେ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ, କଣ୍ଟ୍ରାକ୍ଟର ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି।